ଜଣେ ବୁଦ୍ଧିମାନ ବ୍ୟକ୍ତି ତାଙ୍କ ମନ୍ତ୍ର ବଳରେ ପୁରା ପୃଥିବୀକୁ ନିଜ ବଶରେ କରିବାକୁ ଚାହୁଁଥିଲେ। ସେ ଯେତେବେଳେ ମନ୍ତ୍ର ପଢ଼ୁଥିଲେ, ଗୋଟେ ବିଲୁଆ ତାଙ୍କ ମନ୍ତ୍ର ଶୁଣି ଦେଇଥିଲା। ସେହି ମନ୍ତ୍ର ସାହାଯ୍ୟରେ ବିଲୁଆଟି କ'ଣ କଲା, ସବୁ ପଶୁ ପକ୍ଷୀମାନଙ୍କୁ ନିଜ ବଶରେ ରଖିଲା ଏବଂ ସେ ଦିନେ ସହର ଆଡ଼କୁ ଗଲା। ସିଂହଟି ହାତୀ ଉପରେ ବସିଥାଏ ଏବଂ ସିଂହ ଉପରେ ବିଲୁଆ ଥାଏ। ସେ ସମସ୍ତଙ୍କୁ ବଶ କରିଦେଇଥିଲା। କିନ୍ତୁ ସିଂହମାନଙ୍କ ଗର୍ଜନ ଶୁଣିବା ପରେ ସବୁ ମହାନ ବ୍ୟକ୍ତି ଲୋକମାନେ ସହରରେ ନିଜ କାନ ଦାବି ଦେଇଥିଲେ। କିନ୍ତୁ ହାତୀମାନେ ତ କାନ ଦାବି ନଥିଲେ। ବହୁତ ସିଂହ ଗର୍ଜନ କରିବା ଦ୍ୱାରା ହାତୀମାନେ କ'ଣ କଲେ, ଏପଟ ସେପଟ ହେଲେ। ଏହାଦ୍ୱାରା ସିଂହ ତଳେ ପଡ଼ିଗଲା ଏବଂ ତାଦ୍ୱାରା ବିଲୁଆ ମଧ୍ୟ ତଳେ ପଡ଼ିଗଲା। ବିଲୁଆ ଯେଉଁ ତଳେ ପଡ଼ିଗଲା, କ'ଣ ହେଇଛି ନା ହାତୀ ପାଦ ତଳେ ପଡ଼ି ବିଲୁଆ ବି ମରିଗଲା।